ବହୁତ ଖୁସି ଅନୁଭବ କରୁଛୁ। ଆପଣ ତ ଦେଖୁଛନ୍ତି ବାହାର ମହଲରେ ବି ଯେତେ କି ଖୁସି, ମୋତେ ତ ଏତେ ଖୁସି ଲାଗୁଛି, ତାମାନେ ଇମେଜ୍ର ବାହାର ବହୁତ ଖୁସି। ଖୁସି ବିଷୟରେ ପଚାରିଲେ ବି ମୁଁ ଆଉ କଳନା କରିପାରୁନି, ଏତେ ଖୁସିରେ ଅଛି। କାହିଁକି ହଁ, ମୁଁ ଲଡ଼ୁ ଖାଇଲି, ଆପଣଙ୍କ ସାମ୍ନାରେ ବି ଖାଇଲି, ଆଉ ବହୁତ ଲୋକ ବି ଖୁଆଉଛନ୍ତି, ମୁଁ ବି ସେମାନଙ୍କୁ ଖୁଆଉଛି, ବହୁତ ଖୁସି। ତାମାନେ ମୁଁ ଗୋଟେ ରାଷ୍ଟ୍ରପତିର ଭାଇ, ତାମାନେ କେତେ ଖୁସି କଥା। ଖୁସି ଆମେ ତାଙ୍କ ସାଙ୍ଗରୁ, ସେ ଆମର ଦିଦି ଅଛନ୍ତି, ମୁଁ ଯିଏ ଆଗରେ ସେ ଯେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ ଆମକୁ ବହୁତ ଖୁସି ଥିଲା, ଏବେ ରାଷ୍ଟ୍ରପତି ଅଛନ୍ତି ଆମକୁ ବହୁତ ଖୁସି ଅଛି। ତାଙ୍କ ଘରେ ଯିବା ଆସିବା ସବୁବେଳେ ସମ୍ପର୍କ ଥାଏ, ଆଜି ଶୁଣିକରି ଆହୁରି ଭଲ ଖୁସି ଲାଗିଲା। ଆଉ ମୁଁ ତାଙ୍କ ଭାଇକୁ ଦୁଃଖାଇକୁ ଖୁଆଇବା ପାଇଁ ମିଠା ଆସିଛି, ତାଙ୍କୁ ଦିଦି କହିଦେଲେ ମୋ ଭାଇକୁ ନିହାତି ମିଠା ଖୁଆଇକି ତୁମେ ଆସିବ। ଆପଣଙ୍କ ହାତରେ ତ ବହୁତ ସାରା ମିଠା ଅଛି, ବହୁତ ମୁଁ ଭାଉଜକୁ ଖୁଆଇବି, ୟାଙ୍କୁ ଖୁଆଇଲି, ଆହୁରି ମୋର MLA ସାହେବ ଅଛନ୍ତି ଆମର ନବଚରଣ ମାଝୀ, ତାଙ୍କୁ ଖୁଆଇବି, ଆହୁରି ମୋ ଫ୍ରେଣ୍ଡମାନଙ୍କୁ ବାହାରକୁ ଖୁଆଇବି, ସେଥିପାଇଁ ମୁଁ ଆସିଛି ଏଠି। ସେଇ ଆରା।